ଆହୁରି ସାମ୍ନାକୁ ଆସିବ ଜମ୍ମୁ କାଶ୍ମୀର ଏବଂ ହରିୟାଣା ନିର୍ବାଚନ ଫଳାଫଳ। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ କିଏ ସରକାର ଗଠନ କରୁଛି ତାପରେ ରହିଛି ସମସ୍ତଙ୍କ ନଜର। ଅନ୍ୟପଟେ ତୃତୀୟ ଥର ପାଇଁ ହରିୟାଣାରେ ବିଜେପି ସରକାର କରୁଛି ନା କଂଗ୍ରେସ କରିବ କମ୍ବ୍ୟାକ୍। ଅଧିକାଂଶ ଏକ୍ଜିଟ୍ ପୋଲରେ ହରିୟାଣା କଂଗ୍ରେସ ଖାତାକୁ ଯାଉଥିବା ବେଳେ ଜମ୍ମୁ କାଶ୍ମୀରରେ ଝୁଲା ବିଧାନସଭାର ଆକଳନ କରାଯାଇଛି। ତେଣୁ ରେଜଲ୍ଟକୁ ନେଇ ଏବେ ବଢ଼ିଯାଇଛି ରୋମାଞ୍ଚ। ଜମ୍ମୁ ଓ କାଶ୍ମୀର ଏବଂ ହରିୟାଣା ନିର୍ବାଚନ ଫଳାଫଳକୁ ନେଇ ବଢ଼ିଲାଣି ଉତ୍କଣ୍ଠା। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ସ୍ପଷ୍ଟ ହୋଇଯିବ କାହାର ହେବ ସରକାର। ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? 2024 ଲୋକସଭା ନିର୍ବାଚନ ପରେ ପ୍ରଥମ ବିଧାନସଭା ନିର୍ବାଚନ, ତେଣୁ ଫଳାଫଳକୁ ନେଇ ଉତ୍କଣ୍ଠା ବଢ଼ିବା ସ୍ୱାଭାବିକ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ହାଇ ଭୋଲ୍ଟେଜ୍ ପ୍ରଚାର ସୁରୁଖୁରୁରେ, ମତଦାନ ପରେ ନିର୍ବାଚନ ଫଳାଫଳକୁ ନେଇ ଉତ୍କଣ୍ଠା ବଢ଼ିବା ସ୍ୱାଭାବିକ। ବିଶେଷ କରି ଏକ୍ଜିଟ୍ ପୋଲ୍ ଆକଳନ ଏକ୍ଜାକ୍ଟ ହେଉଛି କି ନାହିଁ ତାକୁ ନେଇ ଚର୍ଚ୍ଚା। ହରିୟାଣା କଥା କହିଲେ 90 ଆସନ ବିଶିଷ୍ଟ ବିଧାନସଭା ପାଇଁ ମ୍ୟାଜିକ୍ ନମ୍ବର 46। 10 ବର୍ଷ ହେଲା ଏଠାରେ ବିଜେପି ସରକାର ରହିଥିବା ବେଳେ ତୃତୀୟ ଥର ଫେରିବ କି ନାହିଁ ତାକୁ ନେଇ ସସ୍ପେନ୍ସ। ଏକ୍ଜିଟ୍ ପୋଲ୍ କହୁଛି ନିର୍ବାଚନରେ ଏଥର କ୍ଲିନ୍ ସୁଇପ୍ କରୁଛି କଂଗ୍ରେସ। ଏକ୍ଜିଟ୍ ପୋଲ୍ ଅନୁସାରେ ହରିୟାଣାରେ କଂଗ୍ରେସକୁ 54, ବିଜେପିକୁ 26 ଆସନ ମିଳୁଥିବା ବେଳେ INLD ଏବଂ JJPକୁ ଗୋଟିଏ ଗୋଟିଏ ଆସନ ମିଳିପାରେ। ଆପ୍ ଖାତା ଖୋଲିପାରୁନଥିବା ବେଳେ ଅନ୍ୟ ଖାତାକୁ 8 ଆସନ ଯାଇପାରେ। ତେବେ ଏକ୍ଜିଟ୍ ପୋଲ୍ ଆକଳନ ଭୁଲ ହେବ ଏବଂ ତୃତୀୟ ଥର ବିଜେପି କ୍ଷମତାକୁ ଫେରିବ ବୋଲି ଦମ୍ଭର ସହିତ କହିଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀ। ଏପରିକି କଂଗ୍ରେସ ହାରି EVMକୁ ଦୋଷ ଦେବ ବୋଲି ବି ସେ କହିଛନ୍ତି, ଯାହାକୁ କଡ଼ା କାଉଣ୍ଟର କରିଛି କଂଗ୍ରେସ। ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତ ସରକାର ବନା ରହି ହେ ହମ ତୀସରି ବାର ହରିୟାଣା କେ ଅନ୍ଦର ଆପଣ କାମ କେ ବଲ କେ ଉପର ଆଦରଣୀୟ ମୋଦିଜୀ ଔର ହମାରା ଡବଲ ଇଞ୍ଜନ କି ସରକାର ନେ ଜୋ ମିଲକର କେ ହରିୟାଣା କେ ଲୋକ କେ ହିତ ମେ ନିର୍ଣ୍ଣୟ କିଏ ହେ ଓ ଲାଜବାବ ନିର୍ଣ୍ଣୟ ହେ। ସେପଟେ ଜାମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍ ଝୁଲା ବିଧାନସଭା ଆଡ଼କୁ ଇସାରା କରୁଛି। ଆକଳନ ଅନୁସାରେ କଂଗ୍ରେସ ଏନ୍ସି ମେଣ୍ଟକୁ 41 ଆସନ ମିଳିପାରେ, ଅର୍ଥାତ୍ ସରକାର ଗଠନ ପାଇଁ ଆହୁରି ଆବଶ୍ୟକ 5 ଆସନ। ତେଣୁ PDP ଏବଂ ସ୍ୱାଧୀନ ବିଧାୟକଙ୍କ ଡିମାଣ୍ଡ ବି ବଢ଼ିପାରେ। ସେପଟେ ଜମ୍ମୁରେ ଭଲ ପ୍ରଦର୍ଶନ ସହିତ ବିଜେପି ଦ୍ୱିତୀୟ ବଡ଼ ଦଳ ହୋଇ ପ୍ରଦେଶରେ ସାମ୍ନାକୁ ଆସିପାରେ। ହେଲେ ଏସବୁ ଚର୍ଚ୍ଚା ଭିତରେ କଂଗ୍ରେସ କିନ୍ତୁ ମେଣ୍ଟ ସରକାରର ଗଠନ ନେଇ ଫୁଲ୍ କନ୍ଫିଡେଣ୍ଟ। ମୁଝେ ପୁରା ବିଶ୍ୱାସ ହେ କି 8 ଅକ୍ଟୋବର କୁ ଜବ୍ ଜମ୍ମୁ କାଶ୍ମୀର ମେ ଭୋଟୋଁ କି ଗିନ୍ତି ହୋଗି ତୋ ଶାନଦାର ଜିତ୍ କେ ସାଥ ଭାରତୀୟ ଜନତା ପାର୍ଟି ଜମ୍ମୁ କାଶ୍ମୀର ମେ ସବସେ ବଡ଼େ ରାଜନୀତିକ ଦଳ କେ ତୌର ପର ଉଭର କର ଆଏଗି ଔର ଜମ୍ମୁ କାଶ୍ମୀର ମେ କୁଛ ସହଯୋଗୀ ଦଳୋଁ କେ ସାଥ ଔର କୁଛ ଆଜାଦ ଉମ୍ମୀଦବାରୋଁ କେ ସମର୍ଥନ ସେ ଜମ୍ମୁ କାଶ୍ମୀର ମେ ଭାରତୀୟ ଜନତା ପାର୍ଟି କି ସରକାର ହୋଗି। ଯହାଁ ଏକ କମ୍ଫର୍ଟେବଲ କୋଆଲିସନ ବନେଗି, ମଜବୁତ ସରକାର କଂଗ୍ରେସ ନ୍ୟାସନାଲ କନ୍ଫରେନ୍ସ କେ ସାଥ। ଔର ଚୁକି ଅଗର PDP କି ଜରୁରତ ନହିଁ ବି ପଡ଼େଗି ଆଙ୍କଡ଼ା ବନାନେ କେ ଲିଏ, ଲେକିନ ଓ ଏକ ସେକୁଲାର ଫୋର୍ସ ହେ, ମେରା ତୋ ୟେ ମଶୱରା ହୋଗା କି କଂଗ୍ରେସ ନ୍ୟାସନାଲ କନ୍ଫରେନ୍ସ ଔର PDP ଏକ ସାଥ ହୁକୁମତ ବନାଏ। ନିର୍ବାଚନ ଫଳାଫଳ ପୂର୍ବରୁ ଜମ୍ମୁ କାଶ୍ମୀର ସରକାର ଗଠନ ନେଇ ବଡ଼ ଟ୍ୱିଷ୍ଟ। ଉପରାଜ୍ୟପାଳଙ୍କ ହାତରେ ଥିବା 5 ବିଧାୟକଙ୍କୁ ମନୋନୟନ କରିବାର କ୍ଷମତା ଏବେ ଚର୍ଚ୍ଚାରେ। 90 ଆସନ ଆଧାରରେ ଜମ୍ମୁ କାଶ୍ମୀରରେ ମ୍ୟାଜିକ୍ ନମ୍ବର 46, କିନ୍ତୁ ଯଦି ଉପରାଜ୍ୟପାଳ 5 ବିଧାୟକଙ୍କୁ ମନୋନୟନ କରନ୍ତି ତେବେ ମୋଟ ବିଧାୟକଙ୍କ ସଂଖ୍ୟା 95 ହୋଇଯିବ ଏବଂ ମ୍ୟାଜିକ୍ ନମ୍ବର 46 ବଦଳରେ 48 ହେବ, ଯାହାକୁ ନେଇ ରାଜନୀତି ଏବେଠୁ ସରଗରମ ହେଲାଣି। ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ବଢ଼ିଛି ଉତ୍କଣ୍ଠା। ତେବେ ପ୍ରକୃତ ଫଳାଫଳ EVM ଗଣତିରୁ ସ୍ପଷ୍ଟ ହେବ, ସେତେବେଳେ ହିଁ ସ୍ପଷ୍ଟ ହେବ କାହାର ସଂଖ୍ୟା କେତେ ଆଉ ସଂଖ୍ୟା ଖେଳରେ କିଏ ହେଲା ନମ୍ବର 1। ବ୍ୟୁରୋ ରିପୋର୍ଟ,